ଜଣେ ଯୁବକ, ସେ ତାର ନିଜର ଅତୀତରେ ଘଟିଥିବା ଅପ୍ରିୟ ଘଟଣାକୁ ଜମା ଭୁଲି ପାରୁନଥିଲା। ତାକୁ ଦିନ ରାତି ବାରମ୍ବାର ସେ କଥା ଗୁଡ଼ିକ ମନେ ପଡ଼େ। ସେ ସବୁବେଳେ ବ୍ୟଥିତ ରହୁଥିଲା। ତାର ସମସ୍ୟା, ସେ ଗୋଟେ କଥା ବାରମ୍ବାର ବାରମ୍ବାର ଭାବୁଥାଏ, ସେଥିରୁ ସେ ବାହାରି ପାରୁନଥିଲା। ଏ ଅଭ୍ୟାସ ତା ପାଇଁ ବହୁତ ବଡ଼ ସମସ୍ୟା ହୋଇଯାଇଥିଲା। ସେ ସବୁବେଳେ ଦୁଃଖିତ ରହୁଥିଲା। ଯଦି ତାକୁ କେହି କିଛି କହିଦିଏ ବା ତା ସହିତ ଯଦି କିଛି ଅପ୍ରୀତିକର ହୋଇଯାଏ, ତାହେଲେ ସେ ତା ବିଷୟରେ ପୁରା ଦିନ ରାତି ଭାବେ। ରାତିରେ ମଧ୍ୟ ତାକୁ ନିଦ ଆସେ ନାହିଁ। ସେ କଥା ବାରମ୍ବାର ବାରମ୍ବାର ତା ମନରେ ଘୁରି ବୁଲେ। ସେ ସେଥିରୁ ବାହାରି ପାରେ ନାହିଁ। ସେ ଏସବୁ ପାଇଁ ସବୁବେଳେ ନିଜ ଭାଗ୍ୟକୁ ଦୋଷୀ ମାନୁଥିଲା। ଭଗବାନଙ୍କୁ ଦେଖି କାନ୍ଦେ, "ଭଗବାନ, ମୋ ସହିତ ଏପରି କ'ଣ ପାଇଁ ହେଉଛି?" ଆର୍ତ୍ତ କଣ୍ଠରେ ଗୁହାରି କରେ, "ପ୍ରଭୁ, ମୋତେ ଏ ସମସ୍ୟାରୁ ମୁକ୍ତି ଦିଅ।" ସବୁ ସମୟରେ ଭାବନାରେ ବୁଡ଼ି ରହିବାର ଅଭ୍ୟାସ ଯୋଗୁଁ ତାର ଘର ଲୋକଙ୍କ ସହିତ ଭଲ ସମ୍ପର୍କ ନଥିଲା। ଆଉ ସେ ଯଦି କୌଣସି କାମ କରୁଥିଲା, ତାହା ମଧ୍ୟ ଭଲ ଭାବେ କରିପାରୁନଥିଲା। ସେ ମାନସିକ ଅଶାନ୍ତିର ସ୍ଥିତିରେ ସବୁବେଳେ ରହୁଥିଲା। ତାର ଏପରି ସ୍ଥିତିକୁ ଦେଖି ତାର ଜଣେ ସମ୍ପର୍କୀୟ ତାକୁ ପରାମର୍ଶ ଦେଲେ। ସେ କହିଲେ, "ଏଠି ପାଖରେ ଜଣେ ବୌଦ୍ଧ ଗୁରୁ ରୁହନ୍ତି। ତୁମେ ତା ପାଖକୁ ଯାଅ। ସେ ନିଶ୍ଚିତ ତୁମର ମାନସିକ ସମସ୍ୟାର ପ୍ରତିକାର କରିଦେବେ।" ଏକଥା ଶୁଣି ସେ ଯୁବକ ବୌଦ୍ଧ ଗୁରୁ ପାଖକୁ ଗଲା ଓ ନିଜର ସମସ୍ୟା ବିଷୟରେ କହିଲା। ଯୁବକଟିର ସବୁ କଥା ଗୁରୁ ଶୁଣିଲେ। ସେ କିଛି କହିଲେ ନାହିଁ ଆଉ ଚୁପଚାପ ଉଠି ଭିତରକୁ ଚାଲିଗଲେ। ଯୁବକଟିକୁ ଗୁରୁଙ୍କର ଏପରି କିଛି ଉତ୍ତର ନ ଦେବା ଓ ଭିତରକୁ ଚାଲିଯିବା ତାକୁ ଦୁଃଖିତ କଲା। ସେ ମନ ଦୁଃଖ କରି ଚୁପଚାପ ବସି ରହିଲା। କିଛି ସମୟ ପରେ ସେ ଦେଖିଲା, ଗୋଟେ ମାଟିର ଗ୍ଲାସରେ ପାଣି ଭର୍ତ୍ତି କରି ତା ଆଡ଼କୁ ଆସୁଛନ୍ତି ଏବଂ ସେ ଆସି ତା ପାଖରେ ଠିଆ ହୋଇଗଲେ। ଯୁବକଟି ମଧ୍ୟ ଠିଆ ହୋଇଗଲା। ଗୁରୁ ଯୁବକଟିକୁ ପଚାରିଲେ, "କୁହ, ଏ ଗ୍ଲାସର ଓଜନ କେତେ ହେବ?" ଯୁବକ କହିଲା, "ମୁଁ ପୁରା ଠିକ୍ ଠିକ୍ କହିପାରିବି ନାହିଁ, କିନ୍ତୁ ଏ ଗ୍ଲାସର ଓଜନ ବେଶୀ ନୁହେଁ।" ଗୁରୁ କହିଲେ, "ମୁଁ ଯଦି ଏ ଗ୍ଲାସଟିକୁ ଏପରି ଧରି ଠିଆ ହୋଇ ରୁହେ, ତେବେ କ'ଣ ହେବ?" ଯୁବକ କହିଲା, "କିଛି ହେବ ନାହିଁ।" ଗୁରୁ ପୁଣି କହିଲେ, "ଯଦି ମୁଁ ଏହି ଗ୍ଲାସକୁ ଘଣ୍ଟାଟେ ଏପରି ଧରି ଠିଆ ହୁଏ, ତେବେ କ'ଣ ହେବ?" "ଆପଣଙ୍କ ହାତ ବଥା ହେବ," ଯୁବକ କହିଲା। ଗୁରୁ ପୁଣି କହିଲେ, "ମୁଁ ଏହି ଗ୍ଲାସକୁ ପୁରା ଦିନ ଏହିପରି ଧରି ଠିଆ ହୋଇ ରହିଲେ କ'ଣ ହେବ?" "ଆପଣଙ୍କ ହାତରେ ଭୟଙ୍କର ପୀଡ଼ା ହେବା ଆରମ୍ଭ ହେବ। ଆପଣଙ୍କ ହାତ ଶୂନ ହୋଇଯିବ। ଆପଣଙ୍କ ମାଂସପେଶୀ ଷ୍ଟିଫ୍ ହୋଇଯିବ। ବହୁତ ଚାନ୍ସ ଅଛି, ଆପଣଙ୍କ ହାତ ପାରାଲାଇଜ୍ ମଧ୍ୟ ହୋଇପାରେ," ଯୁବକ କହିଲା। ବୌଦ୍ଧ ଗୁରୁ କହିଲେ, "ଠିକ୍ କଥା।" ବୌଦ୍ଧ ଗୁରୁ ପଚାରିଲେ, "ତାହେଲେ କୁହ, ହାତରେ ପୀଡ଼ା ଆଉ ମାଂସପେଶୀ ଷ୍ଟିଫ୍ ହେଲା କ'ଣ ପାଇଁ?" ଯୁବକ କହିଲା, "ବହୁତ ସମୟ ଏହାକୁ ଧରି ରଖିବା ଦ୍ୱାରା।" ଗୁରୁ ପଚାରିଲେ, "ଏସବୁରୁ ମୁକ୍ତି କିପରି ମିଳିବ?" ଯୁବକ କହିଲା, "କିଛି ନୁହେଁ, ଗ୍ଲାସକୁ ତଳେ ରଖିଦିଅନ୍ତୁ।" ଗୁରୁ କହିଲେ, "ଠିକ୍ ଉତ୍ତର ଦେଲ। ଏହିପରି ଆମ ଜୀବନର ପ୍ରୋବ୍ଲେମ ଗୁଡ଼ିକ ମଧ୍ୟ ଠିକ୍ ଏହିପରି। ଏଗୁଡ଼ିକୁ ଯଦି କିଛି ସମୟ ପର୍ଯ୍ୟନ୍ତ ନିଜ ମନରେ ରଖୁଛ, ତାହେଲେ ଠିକ୍ ଅଛି। ଆଉ ଏଗୁଡ଼ିକୁ ଯଦି ବେଶୀ ସମୟ ଭାବିବ, ତେବେ ଏହା ପୀଡ଼ା ଦେବାକୁ ଲାଗିବ। ଆଉ ତାପରେ ପୁଣି ଏହାକୁ ଯଦି ଆହୁରି ବେଶୀ ସମୟ ଭାବିବ, ଏଗୁଡ଼ିକୁ ତୁମକୁ ପାଗଳ କରିଦେବ ଆଉ ତୁମେ କିଛି କରିପାରିବ ନାହିଁ।" ଗୁରୁ ଯୁବକଟିକୁ କହିଲେ, "ତୁମର ଅତୀତର କଥା ସବୁକୁ ଭାବିବା ଜରୁରୀ, କିନ୍ତୁ ତାଠାରୁ ବେଶୀ ଜରୁରୀ ସେଗୁଡ଼ିକରୁ ଶିକ୍ଷା ନେଇ ଆଗକୁ ବଢ଼ିବା। ଆଉ ଯଦି ତୁମେ ଏଗୁଡ଼ିକୁ ଧରି ରଖୁଛ, ତେବେ ଠିକ୍ ସେ ଗ୍ଲାସ୍ ପରି ତୁମକୁ ପୀଡ଼ା ଦେବା ଆରମ୍ଭ କରିଦେବ। ଯଦି ତୁମେ ଆଜି ନିଜ ଅତୀତକୁ ଧରି ବସି ରହୁଛ, ତେବେ ଆଜିର ମୂଲ୍ୟବାନ ସମୟଟି ତୁମ ହାତରୁ ବାହାରି ଚାଲିଯିବ ଆଉ ତୁମେ ଭବିଷ୍ୟତରେ ଏହା ପାଇଁ ପଶ୍ଚାତାପ କରିବ। ତେଣୁ ଚିନ୍ତା କରିବା ଛାଡ଼ି ଆଜିର କର୍ମ ଉପରେ ଧ୍ୟାନ ଦେବା ଉଚିତ, କାରଣ ଚିନ୍ତା କେବେ ବି କାହାରି ଭଲ କରିନାହିଁ।" କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ଏହାଦ୍ୱାରା ଯଦି କିଛି ଉପକୃତ ହେଲେ, କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଏନେବଲ୍ କରିବେ। ଧନ୍ୟବାଦ।